ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବାହାହୋଇଥିବା ଓଲିଉଡ଼ର ହିରୋଇନ୍ ଦିବ୍ୟା ବର୍ତ୍ତମାନ ଶାଶୁଘରେ କେମିତି ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦିବ୍ୟାଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଙ୍ଗ ତ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଙ୍ଗ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ ବା ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଗୋଟେ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କି ଦିବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବାହାଘର ପରେ ଶାଶୁଘରେ ଖୁବ୍ ଖୁସିରେ ଅଛନ୍ତି। ଦିବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ହେଲେ ତାହା ରିଏଲ୍ ଲାଇଫ୍ରେ ନୁହଁ, ତାହା ରିଲ୍ ଲାଇଫ୍ରେ। ଦିବ୍ୟାଙ୍କର ଆଗାମୀ ଦିନମାନଙ୍କରେ ଏକ ନୂଆ ସିନେମା ଆସିବାକୁ ଯାଉଅଛି, ଯାହାର ନାଁ ହେଉଛି ଧୋରେ ବାୟା ଧୋ। ଏହି ସିନେମାଟିରେ ଦିବ୍ୟା ବିବାହ କରିଥିବାର ଫଟୋ ପୋଷ୍ଟ କରିଛନ୍ତି ଏବଂ ବାହାଘର ପରେ ଶାଶୁଘରେ କିପରି ସେ ଚଳୁଛନ୍ତି ସେସବୁର ଫଟୋ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଦିବ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିବ୍ୟା କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।